ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଚ୍ୟାନେଲ୍ ସତବାର୍ତ୍ତାରେ। ରେଳ ବଜେଟରେ ଓଡ଼ିଶାକୁ ସବୁଠାରୁ ଅଧିକ ଅନୁଦାନ, 10,586 କୋଟି ଟଙ୍କା ଓଡ଼ିଶାରେ ରେଳ ବଜେଟ ପାଇଁ ମିଳିଛି। କଂଗ୍ରେସ ଥିବା ଅମଳରେ ଓଡ଼ିଶାକୁ ମିଳିଥିଲା 838 କୋଟି ଟଙ୍କା। ଏବେ ଏଥିର 12 ଗୁଣା ଅଧିକ ଟଙ୍କା ମିଳିଛି। ଗତବର୍ଷ ବଜେଟ 10,012 କୋଟି ଟଙ୍କା ମିଳିଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ୟୁପିଏ ସରକାରରେ ଯାହା ମିଳୁଥିଲା, ଏହା ତାହାର 12 ଗୁଣା ମିଳିଛି। ରାଜ୍ୟରେ ରେଳ ଲାଇନକୁ 100% ବିଦ୍ୟୁତୀକରଣ କରାଯିବ। ରାଜ୍ୟରେ ଏବେ 40ଟି ରେଳ ପ୍ରୋଜେକ୍ଟର କାମ ଚାଲୁଅଛି। 4017 କିଲୋମିଟର ରେଳ ଲାଇନ କାର୍ଯ୍ୟ ଚାଲୁଛି। ଚାଲୁ ରହିଥିବା 40ଟି ପ୍ରକଳ୍ପ ପାଇଁ ମୋଟ 54,434 କୋଟି ଟଙ୍କା ଖର୍ଚ୍ଚ ହେବ। ଅମୃତ ଭାରତ ଯୋଜନାରେ ଅନୁଗୁଳ, ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର, ପୁରୀ, ଭୁବନେଶ୍ୱର, ରାଉରକେଲା, ମୁନିଗୁଡ଼ା ଭଳି 59ଟି ଷ୍ଟେସନ ନବୀକରଣ କରାଯାଉଛି। ଏହିପରି 2014ଠାରୁ ଓଡ଼ିଶାରେ 427ଟି ଫ୍ଲାଏଓଭର ଓ ଅଣ୍ଡରପାସ୍, ମେଟ୍ରୋ କାର୍ଯ୍ୟ ଶେଷ ହୋଇଛି। ରାଜ୍ୟରେ ଚାଲୁ ରହିଥିବା ରେଳ ପ୍ରୋଜେକ୍ଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପାଇଁ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏମିତି ଆକର୍ଷଣୀୟ ନ୍ୟୁଜ୍ ଶୁଣିବା ପାଇଁ ଆମର ନ୍ୟୁଜ୍ ଚ୍ୟାନେଲ୍ ସତବାର୍ତ୍ତାକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।